ଦୁଇ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଏଠି ଆସିକି ପାଦ ଥାପିଥିଲେ ଏବଂ ମେରି ମାଟି ମେରା ଦେଶର ଯେଉଁ ଅଭିଯାନ ଆରମ୍ଭ ହୋଇଛି ତା ଦେହରେ ଅନେକ ଯୁବବର୍ଗ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଆଜି ଯେଉଁମାନେ ସାମିଲ ହୋଇଥିଲେ ଯେଉଁମାନେ ଆଜି ବାଲୁକା କଳା କୃତି କରିକି ଭେଟି ଦେଇଥିଲେ ମେରି ମାଟି ମେରା ଦେଶର ଥିମ୍ରେ ସେମାନଙ୍କ ସହିତ ଆଲୋଚନା କରିବା ସୁଦର୍ଶନ ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ର ପିଲାମାନେ ଯେଉଁମାନେ ରହିଛନ୍ତି ଆଜ୍ଞା କେମିତି ଭାବରେ ଦେଖିଲେ ଆଜି ଦୁଇ କେନ୍ଦ୍ରମନ୍ତ୍ରୀ ଆସିଥିଲେ ଏବଂ ଆପଣମାନେ ଏଇ ଅଭିଯାନରେ ସାମିଲ ହୋଇଛନ୍ତି ଏତେ ସୁନ୍ଦର ବାର୍ତ୍ତା ଦେଲେ ନିହାତି ଭାବରେ ବହୁତ ଖୁସି ଲାଗୁଛି କାମ କରିକି ଆମେ କାଲିଠାରୁ କରୁଛୁ ଏଇଠି ଆର୍ଟ ଆଉ ଯେମିତିକି ମୋ ମାଟି ମୋ ଦେଶର ଥିମ୍ ଉପରେ ଆମେ ଆଜି ଆର୍ଟ ବନେଇଛୁ ଅର୍ଥମନ୍ତ୍ରୀ ମଧ୍ୟ ଆସିକି ଭିଜିଟ୍ କରିକି ଯାଇଛନ୍ତି ଆମମାନଙ୍କୁ ଆପ୍ରିସିଏଟ୍ ବି କଲେ ଆଉ ବହୁତ ଖୁସି ଲାଗିଲା କେତେ ଖୁସି ଥିଲେ ଆପଣ ଯେତେବେଳେ ଉଭୟ କେନ୍ଦ୍ରମନ୍ତ୍ରୀ ଥିଲେ ଆପଣଙ୍କ ସହିତ ଫଟୋ ମଧ୍ୟ ଉଠାଉଥିଲେ ଏବଂ ଏତେ ସୁନ୍ଦର କଳାକୃତି ମଧ୍ୟ ଆପଣମାନେ କରିଛନ୍ତି ବହୁତ ଖୁସି ଥିଲି ସେ ନିର୍ମଳା ସୀତାରାମ ଯେତେବେଳେ ଆସିଥିଲେ ଆମେ ବହୁତ ଖୁସି ସହିତ ଫଟୋ ଫଟୋ ଉଠାଇଥିଲୁ ଆଉ ତାଙ୍କୁ ଦେଖିକି ବି ଆମକୁ ବହୁତ ଖୁସି ଲାଗିଥିଲା ପୁରା ଏକ୍ସପିରିଏନ୍ସ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି ଆପଣଙ୍କଠୁ ପୁରା ଏକ୍ସପିରିଏନ୍ସ ଜାଣିବାକୁ ଚାହିଁବି ପୁରା ସମୟ ଯେଉଁ ଥିଲା କେମିତି ବି ଥିଲା ନା ନିହାତି ଭଲ କାରଣ କିନା ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆମର ଗୋଟେ ମିଶିବାର କେବେ ବି ଆମ ପାଇଁ ଏଇଟା ଗୋଟେ ନିହାତି ସୁଯୋଗ କାରଣ ଏମିତି ସୁଯୋଗ କେବେ ମିଳେନି ଏଇ ଆର୍ଟ ମାଧ୍ୟମରେ ଆମେ ସେମାନଙ୍କ ସହିତ ମିଶିପାରିଲୁ ଆଉ ଏଇ ଆର୍ଟ ଥିମ୍ ଉପରେ ବି ସେ ଆମକୁ ପଚାରି ବୁଝିଲେ ଏବଂ ବହୁତ ଆପ୍ରିସିଏଟ୍ ମଧ୍ୟ କଲେ ଅନ୍ୟମାନଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା ଇଏ ଆପଣ ଯେହେତୁ ଏ କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି ପୁରା ଯେଉଁ ମାଟିକୁ ନମନ ଏବଂ ବୀରକୁ ବନ୍ଦନ ଇଏ କାର୍ଯ୍ୟକ୍ରମରେ ଆଜି ଯେତେବେଳେ ପୁରୀରେ ଆରମ୍ଭ ହେଉଛି ଶ୍ରୀକ୍ଷେତ୍ରରେ ହେଉଛି କିଭଳି ଭାବରେ ଦେଖୁଛନ୍ତି ଦେଖନ୍ତୁ ଏଇଟା ଗୋଟେ ଆମ ପାଇଁ ସୌଭାଗ୍ୟର କଥା କି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଭଳି ବିରଳ ପଦକ୍ଷେପ ଅଛି ନା ଯେଉଁଥିରେ ସେ ଯବାନମାନେ ଶହୀଦମାନେ ଯେଉଁମାନେ ସ୍ୱାଧୀନତା ପାଇଁ ତାଙ୍କ ନିଜକୁ ପରିତ୍ୟାଗ କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରତି ମୁହୂର୍ତ୍ତରେ ଯେତେବେଳେ ଦେଶକୁ ବଳିଦାନ ଦରକାର ହେଉଛି ସେମାନେ କିଛି ନ ଭାବିକିରି ନିଜର ଜୀବନଟାକୁ ତ୍ୟାଗ କରିଦିଅନ୍ତି ଭାରତ ମାଆଙ୍କ ପାଇଁକା ତେଣୁ ଏଭଳିଆ ପ୍ରୋଗ୍ରାମରେ ଗୋଟେ ଗୋଟେ କେଉଁଠି ନା କେଉଁଠି ଯୁବପିଢ଼ିକୁ ମେସେଜ୍ ଯାଉଛି କି ଯେତେବେଳେ ବି ଦେଶ ପାଇଁ ଆବଶ୍ୟକତା ଆମେ ନିଜର କିଛି ବି ମାନେ ନିଜର ନ ଭାବିକିରି ସବୁବେଳେ ଆମେ ତତ୍ପର ରହିବା ନିଜର ନିଜକୁ ଦେଶ ପାଇଁ ସମର୍ପିତ କରିବା ସେଇଥିପାଇଁ ମୁଁ ବହୁତ ବହୁତ ସାଧୁବାଦ ଜଣାଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ଏଭଳି ଅବିରଳ ପଦକ୍ଷେପକୁ ନିଶ୍ଚିତ ଭାବରେ ଆଜି ଦୁଇ କେନ୍ଦ୍ରମନ୍ତ୍ରୀ ଏଠି ଆସିକି ପହଞ୍ଚିଲେ ଯେଉଁ ବୀର ମାଟି ଯିବ ଦିଲ୍ଲୀକୁ ଏବଂ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବୀର ପୁରୁଷଙ୍କୁ ସମ୍ମାନର ଯେଉଁ ପର୍ବ ଏଥିରେ ଯୁବପିଢ଼ି ବହୁତ ସାମିଲ ହେଉଛନ୍ତି କେମିତି ଭାବରେ ଦେଖୁଛନ୍ତି ଦେଖନ୍ତୁ ଇଏ ଏକ ସୁନେରି କଥା ମାନେ ଗୋଟେ ଆମର ଗର୍ବର କଥା କି ପୁରୀରୁ ବା ସୁରତ ଜୟରାଜ ଗୁରୁଙ୍କର ଯେଉଁ ତାଙ୍କ ଗାଁରୁ ତାଙ୍କ ଘରଠୁ ମାଟି ଯିବ ଏଇଟା ପୁରୀର ଯୁବକ ହିସାବରେ ପୁରୀ ହିସାବରେ ଓଡ଼ିଶାବାସୀ ହିସାବରେ ନିଜକୁ ଗର୍ବ ଅନୁଭବ ଲାଗୁଛି କାହିଁକି ନା ଆମେ ଜାଣିଛେ ଇତିହାସରେ କେଉଁଠି ନା କେଉଁଠି ଆମର ଅନେକ ବୀରଙ୍କୁ ସେଭଳି ସମ୍ମାନ ମିଳିନାହିଁ କିନ୍ତୁ ଆଜି ଆମେ ଖୁସି ଲାଗୁଛି କି ନାହିଁ କେଉଁଠି ନା କେଉଁଠି ଯେଉଁ ତାଙ୍କର ବଳିଦାନ ବ୍ୟର୍ଥ ଯାଉନି ଲେଟ୍ ରହୁ ପଛେ ଆଜି ଜୟରାଜଙ୍କୁ ସମ୍ମାନ ମିଳୁଛି ଆଜି ପୁରୀ ମାଟିକୁ ସମ୍ମାନ ମିଳୁଛି ତାଙ୍କର ଇଏ ଏକ ମେସେଜ ବା ମାନ୍ୟବର ପ୍ରଧାନମନ୍ତ୍ରୀ ଧନ୍ୟବାଦ ଦେବି କି ଯାହା ହଉ କେଉଁଠି ନା କେଉଁଠି ବିଳମ୍ବ ରହୁ ପଛେ ସିଏ ଆଜି ସେହିଭଳି ଅନେକ ହଜିଯାଇଥିବା ମହାପୁରୁଷଙ୍କୁ ଆଜି ମନେ ପକାଇଛନ୍ତି ବା ତାଙ୍କର ଯେଉଁ ବଳିଦାନ ଥିଲା ସେ ଦେଶ ପାଇଁ ଯେଉଁ ସମର୍ପଣ ଥିଲା ସେ ଭାବନାକୁ ଆଜି ତାଙ୍କ ଜାଗ୍ରତ ହେଇଛି ଯେଉଁ ଯୁବପିଢ଼ିମାନେ ଭାବୁଛନ୍ତି କିଛି ଲୋକ ଭାବୁଛନ୍ତି କି ଆମେ ଦେଶ ପାଇଁ ଗଲେ କ'ଣ ପାଇବୁ କି ସେମାନେ ପାଇଁ ପାଇବା ନାହିଁ ଏଠି ଦେବାର ସମୟ ଆସିଛି ଦେଶ ପାଇଁ ବଳିଦାନ ଦେବାର ଅଛି ଦେଶ ପାଇଁ ସମର୍ପଣ ତ୍ୟାଗ ଇଏ ଯେଉଁ ଭାବନା ଅଛି ଇଏ କେବଳ ଏଇଠି ଜାଗ୍ରତ ହେଉଛି ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଏକ ସୁନ୍ଦର ବାର୍ତ୍ତା ଦିଆହେଉଛି ଖାଲି ଯୁବକ ନୁହଁ ଯେଉଁମାନେ ବି ମାନେ ଆଜି ଦେଖୁଛନ୍ତି ବା ଯେଉଁମାନେ ବି ଆଜି ଭାରତରେ ଅଛନ୍ତି ସେମାନେ ନିଜକୁ ଗର୍ବ ଅନୁଭବ କରୁଛନ୍ତି କି ଆମେ ଏକ ସେଭଳି ଦେଶରେ ଅଛୁ ଯେଉଁଠି ପ୍ରତିଟି ବୀରକୁ ସମ୍ମାନ ଦିଆଯାଏ ପ୍ରତିଟି ବୀରର ବୀରତ୍ୱ ଗାଥାଟା ସମଗ୍ର ଦେଶ ଶୁଣେ ତେଣୁ ଆଜି ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେ ବି ଧନ୍ୟବାଦ ଦେଲେ କମ୍ ପଡ଼ିବ ଆଜ୍ଞା ଯେତେବେଳେ ଉଭୟ କେନ୍ଦ୍ରମନ୍ତ୍ରୀ ଆସିକି ପହଞ୍ଚନ୍ତି ଉତ୍ସାହ ତ ଦ୍ୱିଗୁଣିତ ହେବ ଆହୁରି ଉର୍ଜା ମିଳିବ କାମ କରିବା ପାଇଁ କି ଆହୁରି ଉତ୍ସାହ ମିଳିବ ନା ଦେଖନ୍ତୁ ଏଇ ତ ସୌଭାଗ୍ୟର କଥା କି ଆଜି ଆମର ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ଜୀ ଆସିଛନ୍ତି ମାନ୍ୟବର ଶିକ୍ଷାମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ଜୀ ଆସିଛନ୍ତି ତ କାରଣ ଇଏ ଦେଖନ୍ତୁ ଆଜ୍ଞା ଏଇଟା ତ ଆମ ପୁରୀବାସୀଙ୍କ ପାଇଁ ମୁଁ କହିଲେ ଅନେକଟା ଗର୍ବର କଥା କି ଦୁଇ ମନ୍ତ୍ରୀ ଆସିଛନ୍ତି ଆଉ ସେମାନେ ଆଜି ନେବେ ଆଜି କିଛି ହେଉନାହିଁ ହରେକୃଷ୍ଣ ପଞ୍ଚାୟତର ମାଟି ଆଜି ଧନ୍ୟ ହୋଇଯାଇଛି ପୁରୀ ମାଟି ଆଜି ଧନ୍ୟ ହେଉଛି ବା ପୁରୀର ପ୍ରତ୍ୟେକଟି ଯୁବପିଢ଼ି ପ୍ରତ୍ୟେକ ଲୋକ ଆଜି ନିଜକୁ ସେଭଳି ସୌଭାଗ୍ୟମାନ ମନେ କରୁଛନ୍ତି କି ପୁରୀ ଭଳି ଜାଗାରୁ ବା ପୁରୀରୁ ଆଜି ଜୟରାଜ ଗୁରୁଙ୍କୁ ସମ୍ମାନ ଦିଆହେଉଛି ଆଜି ଜୟରାଜ ଗୁରୁଙ୍କର ତାଙ୍କର ମାଟି ଆଜି ଯାଉଛି କେଉଁଠି ନା କେଉଁଠି ଲାଗୁଛି କି ନାହିଁ ସତରେ ଆମର ଯେଉଁ ବଳିଦାନ ଯେଉଁ ଆମର ଯେଉଁ ପୂର୍ବପୁରୁଷ ବଳିଦାନ ଦେଇଥିଲେ ସେ ବ୍ୟର୍ଥ ଯାଇନି ତାଙ୍କ ବଳିଦାନ ଆଜି ମଧ୍ୟ ଦେଶ ମନେ ରଖିଛି ଆଗାମୀ ପିଢ଼ି ମଧ୍ୟ ମନେ ରଖିବ ତାଙ୍କୁ ଏଇଟା ଅଶେଷ ଧନ୍ୟବାଦ ହେବ ଆଜ୍ଞା ଯେଉଁ ମନ୍ତ୍ରୀମାନେ ତାଙ୍କୁ ଧନ୍ୟବାଦ ଦେଉଛୁ ସେମାନେ ଆସୁଛନ୍ତି ଆମର ଯେଉଁମାନେ ପିଲା ଯେଉଁମାନେ ଅଛନ୍ତି ସେମାନେ ଯେଉଁଠି ଭଲ୍ୟୁଣ୍ଟର କାମ କରୁଛନ୍ତି ବା ଯେଉଁମାନେ ଆଜି ସମାଜସେବାରେ ଅଛନ୍ତି ସେମାନଙ୍କ ପାଇଁ କେଉଁଠି ନା କେଉଁଠି ପ୍ରେରଣା ସୃଷ୍ଟି କରୁଛି ଆଜ୍ଞା
निश्चित भाव में जहाँ शुणुले प्रतिक्रिया गोटे पटे जो सैंड आर्ट इनिट्यूट्र पाने रही उभय केन्द्रमंत्री खुशी होती एत सुंदर भाव में कलाकृति भेटी अंपटे ये जो मैंने रही कार्यकर्ता मैंने बीजेपी हो जो देखणाहारी मैंने होने उत्साहित अच्छा उभय केन्द्रमंत्री जेहेतु आसिक पहुँची वीर को बंदन कार्यक्रम जिते बीरहरे कृष्णपुर मटी जीव पहुँचब ये गोटे बड़ उत्साह दिन कहीं बीरहरे कृष्णपुर जी प्रथम शहीद माने पूरा भारत जी प्रथम शहीद सी होती शहीद राज जयराजगुरु जहाँ को आज पर्यंत से भाई सम्मान मिल नाला तार गोटे नुआ आशा देखागला जे सी वर्तमान सम्मानित हे पूरा दिल्ली दरबार में जो बड़ स्थान रही निश्चित भाव प्रथम शहीद को एत उपयुक्त सम्मान मिलवा ये हूँ प्रथम थर एवं सबुठ बड़ कथा से मटी धन्य जो मटी आज जीव एवं अंपटे आम कह जदि वीर को बंदन ये जो कार्यक्रम मटी को नमाम एवं वीर को बंदन एवं उभय कार्यक्रम आज हूँ पूरी में प्लांटेशन प्रोग्राम हम 2000 जमी का मो सहयोगी जो जोड़ी होते मत देखते 2000 अधिक चारा रोपण हम से कार्यक्रम हम सदाशिव संस्कृत महाविद्यालय जो कर्मकर्ता मैंने रही सहित नेहरू युवक केन्द्र जो कर्मकर्ता मैंने रही उभय सामिल अच्छा प्रस्तुति पर्व सरी आप देखुले जो थीम रही मेरी मो मटी मो देश जे पूरा थीम रे आम देखुलू जे किभली भाव में वृक्षरोपण चित्र देखाई कलशर चित्र देखाई पूरा कोण अनुकोण 7500 कलश जीव दिल्लीर अमृत बाटिकार स्थापन हम ये हूँ सबुठ बड़ कथा मो एक देश श्रेष्ठ देश ये जो पूरा बार्ता जीव ये जो अभियान जो अभियान आरंभ हो मो मटी मो देश बा मेरी बाटी मेरा देश ये जो पूरा अभियान प्रधानमंत्री 103 तम मन की बात रे ये जो अभियान आरंभ करछंती देश भर माने पूरा देश रे ताकू समर्थन मिली ये आउरी थरे प्रमाणित हो पुरी रे जो उत्साह देखा दे उभय केन्द्रमंत्री आपको सामिल हो कि ये उत्साह को जो भाई भाव में द्विगुणित करुवपीढ़ी भितर युव मानसिकता भितर जो भाई भाव जो प्रकार प्रेरणा जोगे अंपटे आम जाचे जे आजादी का अमृत महोत्सव जिते पालन होरा 2 लक्ष ऊर्ध कार्यक्रम होता भितर ये हूँ शेष चरण जोटि की मेरा मेरी मो मटी मेरा देश कार्यक्रम होता सहित हर घर तिरंगार कार्यक्रम होता।